ସମ୍ପର୍କ କି ଗଢ଼ି ହୁଏ ସର୍ତ୍ତର ସମାଧିରେ, ହୃଦୟଟି କି ଥାପି ହୁଏ ଦହନର ଦେହ ଦେଉଳରେ, ତମେ କୁହ। ନିର୍ଭେଜାଲ ପ୍ରେମ ପାଇଁ ମଧୁଆଲା ଏବେ ପୃଥିବୀ, ମୁଠାଏ ପ୍ରେମ ହିଁ ଜୀବନ ପାଇଁ ଅମ୍ଳଜାନ ସାଜିଥିବା ବେଳେ ଚିରନ୍ତନ ପ୍ରେମ ବାସ୍ନାର ବିଭର୍ପଣରେ ପାଠକଙ୍କୁ ବରାବର ବିମୋହିତ କରନ୍ତି କବି ବିଦେଶୀ ନାୟକଙ୍କ କବିତା। ଚାଲନ୍ତୁ ପ୍ରେମର ପୁଲ କରି ଶୁଣିବା କବି ବିଦେଶୀଙ୍କ ପ୍ରେମ କଥା, ପ୍ରେମର ନିର୍ଭେଜାଲ କିସମକୁ ଥରେ ପରଖି ନେବା। ମୋ କବିତାର ଶୀର୍ଷକ କେମିତି ଅଛ ମୋନାଲିସା। ଅଶାନ୍ତ ନଈର ମଝିଧାରେ ଟଳମଳ ଆମ ସମ୍ପର୍କର ହୁଲି ଡଙ୍ଗା, କେବେ ବାଁକୁ ତ କେବେ ଡାହାଣକୁ, ତା ଉପରେ ଏବେ ନା ତମେ ନା ମୁଁ, କେବଳ ଆମ ବିଦଗ୍ଧ ବିଫଳତା, ବିଦେହ ବିଲୋପିତ ଅତୀତ। ଏବେ ତ ନଈ ସେ ପାଖେ ତମେ, ଏ ପାଖେ ମୁଁ, ପରସ୍ପରକୁ ଦେଖୁଛେ, ହେଲେ ଅନୁଭବିବାର ଖୁବ୍ ଦୂରରେ ଆମ ଅନୁବନ୍ଧିତ ଇଚ୍ଛା ଓ ଅଭିପ୍ସା। ତଥାପି ତମେ କେମିତି ଅଛ ମୋନାଲିସା, ତଥାପି ତମେ କେମିତି ଅଛ ମୋନାଲିସା। ବଂଶୀ ବାଦକର ସୁର ପରି ଆମ ସମ୍ବନ୍ଧର ସ୍ୱୟମ୍ବର, ରାଧାର ଅଭିମାନ କୁହ କି ମୀରାର ବିଷପାନ, କାହ୍ନାର ଅଝଟପଣ ଅବା କୃଷ୍ଣଙ୍କ କୋଳାହଳ, ଶୋକାକୋଳ ବିମୋହନ, ସବୁଠି ଏହି ଗୋଟିଏ ଅନୁରାଗ ତାରୁଣ୍ୟର ଆକାଶରେ କାରୁଣ୍ୟର ମେଘ ବସା ବସା। ତଥାପି ତମେ କେମିତି ଅଛ ମୋନାଲିସା। ସମ୍ପର୍କ କି ଗଢ଼ି ହୁଏ ସର୍ତ୍ତର ସମାଧିରେ, ହୃଦୟଟି କି ଥାପି ହୁଏ ଦହନର ଦେହ ଦେଉଳରେ, ତମେ କୁହ। ସମୁଦ୍ରର ଶୋଷ, ତଟିନୀର ଅବଶୋଷ, ସବୁ କ'ଣ କ୍ଷଣିକ ଆୟୁଷ, ଯଦି ଏହାକୁ ପ୍ରେମର ପରିଭାଷା ତମେ କହିବ, ମୋତେ ତ ପ୍ରତିଜନ୍ମ ପ୍ରତୀକ୍ଷା କରିବାକୁ ହେବ। ପ୍ରୀତିର ପୋଷେ ପିଉଷ ପାଇଁ ଯାହା ଗୋଟେ ଯୁଗର ଯନ୍ତ୍ରଣା, ତଥାପି ତମେ କେମିତି ଅଛ ମୋନାଲିସା। ଚାଲ ଥରେ ପୁଣି ସେଇ ହୁଲି ଡଙ୍ଗାରେ ସବାର ହେବା, ନଦୀ କି ନକ୍ଷତ୍ର, ପ୍ରୀତି କି ପ୍ରତାରଣା, ମନ ଭରି ସାଉଁଟି ଧରିବା, କିଛି ତମ କ୍ଷତାକ୍ତ ଓଠରେ, କିଛି ମୋ ରକ୍ତାକ୍ତ ଆଖିରେ, ତେଣିକି ସେ ଅଶାନ୍ତ ତରଙ୍ଗ ହେଉ କି ଝଡ଼ର ଆକାଶ, ଟଳମଳ ହେଉ ଜୀବନର ବାଟରେ ଛାଡ଼ି ଆସିଥିବା ଯୌବନ, ବେଫିକର ଗାଇ ଉଠିବା ଅଲେଖା ଗୀତିର ଗଜଲ, କ'ଣ ରଖିପାରିବ ତ ମୋର ଶେଷ ଇଚ୍ଛା, କ'ଣ ରଖିପାରିବ ତ ମୋର ଶେଷ ଇଚ୍ଛା, ତମେ କୁହ କେମିତି ଅଛ ମୋନାଲିସା, ତମେ କୁହ କେମିତି ଅଛ ମୋନାଲିସା। କଲେଜ ଜୀବନରୁ ଆରମ୍ଭ କରିଥିଲେ କବିତା ଲେଖା, ଆଉ ଆଜି ବି ସେହି କବିତାରେ ଅଛନ୍ତି ପ୍ରେମର କଥା ଏବଂ ମୋନାଲିସା। ଆପଣମାନେ ତ ଶୁଣିଲେ, ତେବେ ଚାଲନ୍ତୁ ନା ଶୁଣିବା ସେ ମୋନାଲିସା କିଏ, ଆଉ ତାଙ୍କୁ ନେଇ ଆଜି ବି ସେ କେମିତି କବିତା ଲେଖୁଛନ୍ତି ଆଉ କବିତାକୁ ଭୋଗୁଛନ୍ତି। କ'ଣ କହିବେ ଆପଣ ଏ ମୋନାଲିସା ସମ୍ପର୍କରେ, ଯେଉଁ କବିତା ଆପଣ ଆମକୁ ଶୁଣେଇଲେ? ସତରେ ମୋନାଲିସା ବୋଲି ଏଭଳି ଏକ ନାୟିକା ଜନ୍ମିଛି କି ନା ଜନ୍ମି ନାହିଁ, ମୁଁ ଏଯାଏଁ ସନ୍ଦିହାନ। ତେବେ ମୁଁ ଜଗତଟା ପୁରା ମୋନାଲିସାମୟ, ମୁଁ ମୋର ଆକାଶ ମୋନାଲିସାମୟ, ମୋ ପୃଥିବୀ ମୋନାଲିସାମୟ, ମୋ ଧରିତ୍ରୀ ମୋନାଲିସାମୟ। ତେବେ ଗୋଟିଏ କଥା କହିବି, ମୁଁ କନ୍ଧମାଳ ଜିଲ୍ଲାର ଉପାନ୍ତ ଅଞ୍ଚଳ ଦାରିଙ୍ଗବାଡ଼ିର ବାସିନ୍ଦା, ଏବଂ ଦାରିଙ୍ଗବାଡ଼ିର ବଣ ପାହାଡ଼ ସବୁଜ ବନାନୀ ମୋତେ ଆକୃଷ୍ଟ କରିଛି କବିତା ଲେଖିବା ପାଇଁ, ମୋତେ କବିତାମୟ କରିଛି। ତା'ର ଦ୍ୱିତୀୟ ଶ୍ରେୟ ଯିବ ମୋର କଲେଜ ଜୀବନ, ଯେଉଁଠି ମୁଁ ପାଠ ପଢ଼ିଥିଲି, ଆଦିବାସୀ ମହାବିଦ୍ୟାଳୟ ବାଲିଗୁଡ଼ା। ସେଇଠି ମୋର ଯେତେବେଳେ ମୁଁ କବିତା ଲେଖେ ଏବଂ ମୋର ବନ୍ଧୁମାନଙ୍କୁ ଶୁଣାଏ, ସେତେବେଳେ ସେମାନେ ହସନ୍ତି ଏବଂ କହନ୍ତି, ତୁ କ'ଣ କବିଟେ ହେବୁ? ମନେ ମନେ ମୁଁ ଲଜ୍ଜିତ ହୁଏ, କିନ୍ତୁ ତାର ଭିତରେ ମୁଁ ଦିନେ ଦେଖିଲି 60ରୁ 70 କବିତା ଲେଖିସାରିଲିଣି, ଏହାରି ଭିତରେ 5 ଖଣ୍ଡ କବିତା ପୁସ୍ତକ ରଚନା ହୋଇସାରିଛି, ଏବଂ କୌଣସି ନା କୌଣସି ସ୍ଥାନରେ ମୁଁ ମୋନାଲିସାର ଅବସ୍ଥିତିକୁ ମୁଁ ଅନୁଭବ କରୁଛି ହୃଦୟ, ଏବଂ ତାକୁ ନେଇ ଲେଖୁଛି ମୁଁ ମୋର ମୋନାଲିସା ଧର୍ମୀ କବିତାଗୁଡ଼ିକ। ତା'ର ଅର୍ଥ ନୁହେଁ ଯେ ମୁଁ ଅନ୍ୟାନ୍ୟ କବିତା ଲେଖି ନାହିଁ, ବହୁତ କବିତା ଲେଖିଛି, କିନ୍ତୁ ମୋନାଲିସା କାହିଁକି ମୋତେ ଆକ୍ରାନ୍ତ କରିଛି ଏଯାଏଁ, ଏବଂ ଆକ୍ରାନ୍ତ କରିଥିବ ମୋର ମରିବା ଯାଏଁ, ଏ ବିଶ୍ୱାସରେ ମୁଁ ଅଛି। ଅତି ଚମତ୍କାର କଥାଟେ କହିଲେ। ସତରେ ଏ ମୋନାଲିସାର ପ୍ରେମରେ ଆପଣଙ୍କ କବିତା ସବୁବେଳେ ବାସ୍ନାହିତ ହେଉ ଏବଂ ପାଠକଙ୍କୁ ବିମୋହିତ କରୁ, ଏହି କାମନାରେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଧନ୍ୟବାଦ।